ଏହି କାହାଣୀଟି ଏକ ପରିଶ୍ରମୀ ଏବଂ ଦୟାଳୁ ଚଢ଼େଇ ଟିକି ଚଢ଼େଇ ବିଷୟରେ ଯିଏ ଏକ ଭଙ୍ଗା ଘରେ ରହୁଥିଲା ଏବଂ ପ୍ରବଳ ଶୀତରୁ ନିଜ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଥିଲା। ଦୟାଳୁପଣ ଗୋଟିଏ ଶୀତୁଆ ରାତିରେ ଜଣେ ବୃଦ୍ଧା ଚଢ଼େଇ ଆଶ୍ରୟ ଖୋଜୁଥିଲେ। ଅନ୍ୟମାନେ ମନା କରିଦେଇଥିବା ବେଳେ ଟିକି ଚଢ଼େଇ ତାଙ୍କୁ ନିଜ କୁଡ଼ିଆରେ ଆଶ୍ରୟ ଦେଇଥିଲା ଏବଂ ନିଜ ପାଖରେ ଯାହା ଖାଇବାକୁ ଥିଲା ଯେଉଁଠାରେ ଟିକି ଚଢ଼େଇ କଠିନ ପରିଶ୍ରମ କରି ନିଜ ପରିବାର ପାଇଁ ସମ୍ବଳ ଯୋଗାଡ଼ କରୁଛି। ଏହି କାହାଣୀର କିଛି ମୁଖ୍ୟ ଅଂଶ ହେଲା ପରିଶ୍ରମୀ ଟିକି ଚଢ଼େଇ। ଟିକି ଚଢ଼େଇ ଏକ ଗରିବ କିନ୍ତୁ ବହୁତ ପରିଶ୍ରମୀ ଚଢ଼େଇ ଥିଲା ଯିଏ ନିଜ ଛୁଆମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ ଦିନରାତି ଚେଷ୍ଟା କରୁଥିଲା। ଦୟାର ଫଳ ସେ ଜଣେ ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରିଥିଲା ଯିଏ ପ୍ରକୃତରେ ଜଣେ ପରୀ ଥିଲେ। ତାଙ୍କ ଆଶୀର୍ବାଦରୁ ଟିକି ଚଢ଼େଇକୁ ଏକ ଯାଦୁକରୀ ବକ୍ସ ମିଳିଥିଲା ଯେଉଁଥିରୁ ଅସରନ୍ତି ଶୀତ ପୋଷାକ ବାହାରୁଥିଲା। ଏହି ବାକ୍ସରୁ ପୋଷାକ କେବେ ସରୁ ନଥିଲା। ସଫଳତା ଓ ଲୋଭ ଟିକି ଚଢ଼େଇ ସେହି ପୋଷାକଗୁଡ଼ିକୁ ଅତି କମ୍ ଦାମରେ ବିକ୍ରି କରି ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କଲା ଏବଂ ନିଜେ ସଫଳ ହେଲା। ଏହା ଦେଖି ଗୋଟିଏ ଲୋଭୀ କାଉ ଭାଇ ମଧ୍ୟ ସେହି ବୃଦ୍ଧାଙ୍କଠାରୁ ଆଶୀର୍ବାଦ ପାଇବାକୁ ଚେଷ୍ଟା କଲା। ଶିକ୍ଷା ବୃଦ୍ଧା ଜଣକ କାଉଙ୍କୁ ଆଶୀର୍ବାଦ ଦେଲେ ସତ କିନ୍ତୁ ତାର ଲୋଭ ହିଁ ତାର ବିନାଶର କାରଣ ହେବ ବୋଲି ଚେତାବନୀ ଦେଲେ। କାଉ ଯେତେବେଳେ ତାର ସୁନା ମୁଦ୍ରା ବାକ୍ସକୁ ଦ୍ୱିଗୁଣିତ କରିବାକୁ ଚେଷ୍ଟା କଲା ସେହି ଓଜନିଆ ବାକ୍ସଟି ତା ଉପରେ ପଡ଼ିଗଲା ଏବଂ ସେ ନିଜ ଲୋଭ ପାଇଁ ଶାସ୍ତି ପାଇଲା। ଏହି କାହାଣୀଟି ଆମକୁ ଶିକ୍ଷା ଦିଏ ଯେ ଦୟା ଓ ପରୋପକାର ସବୁବେଳେ ସୁଫଳ ଦେଇଥାଏ।